ବିଶ୍ୱ ପରିବେଶ ଦିବସ, ଯାହାକୁ ଆମେ 5 ଜୁନ, ପ୍ରତିବର୍ଷ 5 ଜୁନରେ ଆମେ ପାଳନ କରନ୍ତି। ଏବଂ ଏଇ ବିଶ୍ୱ ପରିବେଶ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ପରିବେଶ ସୁରକ୍ଷାରେ ଆମର ଏଇ ଜନସାଧାରଣଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହାକି ଆମ ପରିବେଶକୁ ଆମେ ଠିକ୍ ରଖିପାରିବା। ବିଶେଷତଃ ଆମେ ଯଦି ଜଙ୍ଗଲ କଟାରୁ ନିବୃତ୍ତ ରହିବା ଏବଂ ନୂଆ ଗଛ ଲଗାଇବା ଏବଂ ଧୂମବିହୀନ ସ୍ୱଚ୍ଛ ଇନ୍ଧନ ବ୍ୟବହାର କରିବା, ଯଥା ସମ୍ଭବ ବିଦ୍ୟୁତ ଚାଳିତ ଯାନ ବ୍ୟବହାର କରିବା, ବର୍ଜ୍ୟବସ୍ତୁ ଜଳାଶୟକୁ ଛାଡ଼ିବା ନାହିଁ ଏବଂ ବାହାରେ ମଳତ୍ୟାଗ ନକରି ପାଇଖାନା ବ୍ୟବହାର କରିବା, ତତ୍ ସହିତ ନାଳ ନର୍ଦ୍ଦମା ଓ ଘର ଚତୁଃପାର୍ଶ୍ୱ ନିୟମିତ ସଫା କରିବା, ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଡଷ୍ଟବିନରେ ଫିଙ୍ଗିବା, ଏହିସବୁ ଯଦି ଆମେ କରିପାରିବା, ତାହେଲେ ଆମେ ପରିବେଶର ସୁରକ୍ଷା କରିପାରିବା। ଏବଂ ପରିବେଶ ସୁରକ୍ଷା ହେବା ଦ୍ୱାରା ଯାହାର ପ୍ରତିଫଳନରେ ଆମେ ସୁସ୍ଥ ରହିପାରିବା। ତେଣୁ ନିଜକୁ ସୁସ୍ଥ ରଖିବା ଏବଂ ପରିବେଶକୁ ସୁସ୍ଥ ରଖିବା, ଏହା ଆମର ଏକାନ୍ତ କାମ୍ୟ ହେବା ଦରକାର।